ଜୟ ଜଗନ୍ନାଥ, ଜୟ ମା ବିରଜା। ଆଜି ଦେଖନ୍ତୁ, ଆମେ ଆସିଛୁ ବିରଜା ମନ୍ଦିର। ଆମ ବିରଜା ମନ୍ଦିର ବି ନୂଆ ସବୁ ତିଆରି ହେଉଛି ବି। ଦେଖିବା, ବର୍ଷା ବି ଜୋର ପକାଉଛି, ତା ଦେହରେ ବି ଓଦା ହେଇକି ମୁଁ ବ୍ଲଗ୍ କରୁଛି। ଆଶା କରୁଛି ମୋ ଭିଡ଼ିଓଟି ଭଲ ଲାଗିବ। ଦେଖନ୍ତୁ, ମାଆର ମନ୍ଦିର ପୁରା ଚେଞ୍ଜ ବି ହେଇଗଲାଣି। କେତେ ଦିନ ହେଲା ମୁଁ ବି ଦେଖି ଯାଇଛି। ଦେଖନ୍ତୁ, ଦେଖନ୍ତୁ, ମାଆର ମନ୍ଦିର ଏଟା ସବୁ କିଛି ଉଠି ଯାଇଛି। ଏଠି ଆଗରୁ ଭୋଗ ଇଏ ଥିଲା, ସେ ସବୁ ଉଠି ଯାଇଛି। ଉଠି ଯାଇକି ଏଇପଟକୁ ଅଛି ମାଆଙ୍କ ଭୋଗ ଇଏ। ଏଠି ଦେଖନ୍ତୁ, ମନ୍ଦିରଟି ପୁରା ବେଢ଼ା ବୁଲିବାର ଅଛି। ଦେଖନ୍ତୁ, ମା ମାଆର ମନ୍ଦିର ପୁରା ହିଁ ଚେଞ୍ଜ ହେଇଯାଇଛି। କେତେ ବର୍ଷେ ପରେ ମୁଁ ଆସିଛି ଆଜି ମନ୍ଦିରକୁ। ଏପଟ ଦୁଆର ବି ଆମର ଖୋଲା ହେଇଯାଇଛି, ଦେଖିପାରୁଥିବେ। ଦେଖିପାରୁଥିବେ, ଝିପ୍ ଝିପ୍ ବର୍ଷା ବି ପକାଉଛି। ତା ଦେହରେ ପୁରା ମୁଁ ଓଦା ହିଁ ହୋଇସାରିଲିଣି, ତାପରେ ବି ଆପଣମାନଙ୍କୁ ଦେଖାଉଛି। ଏଇଟା ମାଆର ମନ୍ଦିର। ଦେଖନ୍ତୁ ସବୁ ଦୁଆର, ଆଉ ଗୋଟେ ଦୁଆର ଅଛି, ସେ ଦୁଆର ଖୋଲାନି। ସେ ଦୁଆର ଖୋଲା ହେଲେ କଳିଯୁଗ ଶେଷ ହେଇଯିବ। ସେ ଦୁଆରଟା ବି ଦେଖେଇବି। ଦେଖନ୍ତୁ ମନ୍ଦିର। ଏଟା ହେଲା ବଗଳାମୁଖୀ ମାଙ୍କ ମନ୍ଦିର, ମାଙ୍କ ସାନ ଭଉଣୀ। ଏଇ ଦୁଆରଟି, ଏଇ ଦୁଆରଟି, ଏଇ ଯେଉଁ ଲୋକ ଏଠି ଅଛନ୍ତି, ଏଇ ଦୁଆରଟି ଯେବେ ଖୋଲିବ କଳିଯୁଗ ଶେଷ ହେଇଯିବ। ଶେଷ ହେଇଯିବ ବୋଲି ଯେତିକି କୁହନ୍ତି ମୁଁ ଶୁଣିଛି। ସେଠି ମାଆଙ୍କ ଇଚ୍ଛା ଯାହା ହବ। ହେଇ ଦେଖନ୍ତୁ, ପୁରା ଏପଟେ ମାଆଙ୍କ ମନ୍ଦିର ବି କାମ ବି କାରୁକାର୍ଯ୍ୟ ବି ଚାଲିଛି। ଦେଖିପାରୁଥିବେ କେତେ ସୁନ୍ଦର ମାଆଙ୍କ କାରୁକାର୍ଯ୍ୟ ବି ଚାଲିଛି, ଗୋଟେ କାମ ବି ଚାଲିଛି। ଦେଖିପାରୁଥିବେ, ଏଠି ବି ମାଆଙ୍କର ପ୍ରସାଦ ମିଳେ, ଭୋଗ ବି ମିଳେ। ଓଃ, ପୁରା ଏଠି ପାର୍କ ହିଁ ହେଇଯାଇଛି। ପୁରା ମୁଁ ଓଦା ବି ହେଇଗଲିଣି।